ଜଗନ୍ନାଥ ଭକ୍ତବନ୍ଧୁ, ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ ସର୍ବଲଙ୍କାର ଯୁକ୍ତମ ନଭନ ରୁଚିରମ ସଂଯୁକ୍ତମ ଜାଗ୍ର ଜୈନಂ ଭଦ୍ରାୟଂ ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମରୁଦ୍ରମ ସେବ୍ୟಂ ଦେବାନାଂ ସରାମିଷୁ ପରିବର୍ତ୍ତମ ବ୍ରହ୍ମଦାରୁ ସ୍ମରାମି। ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ, କୋଟି ଓଡ଼ିଆର ମୌଡ଼ମଣି, ଜଗତକୁ ଉଦ୍ଧାର କଲାବାଲା, ଜଗତର ପତି, ସମସ୍ତଙ୍କର ପତି, ଓଡ଼ିଶାର ମୌଡ଼ମଣି କଳା ଶାନ୍ତଙ୍କର ପାଦ ପଦ୍ମ ମୋର ସାଷ୍ଟାଙ୍ଗ ପ୍ରଣିପାତ। ଆପଣମାନଙ୍କୁ ସନାତନୀ ୟୁବା ରକ୍ଷକ ଚ୍ୟାନେଲକୁ ସ୍ୱାଗତ। ଭକ୍ତବୃନ୍ଦ, ଜଗତର ନାଥ କାଳିଆ ଶାନ୍ତ ବର୍ତ୍ତମାନ ରଥାରୂଢ଼ ହୋଇ ତାଙ୍କ ଘରକୁ ବା ମାଉସୀ ମା ଘରକୁ ଯାଇଛନ୍ତି। ଏହା ନିତ୍ୟାନ୍ତ ଭାବରେ ସତ କଥା, ଯାହା 27 ତାରିଖ ଗୁଣ୍ଡିଚା ଦିନ ପାଳନ କରାଗଲା। ରଥାରୂଢ଼ ହୋଇ ଜଗନ୍ନାଥ କାଳିଆ ଶାନ୍ତ, କି ଅଭୁଲା ସ୍ମୃତି ଦେଖନ୍ତୁ, ଅଭୁଲା ପରମ୍ପରା ଦେଖନ୍ତୁ। ଏ ଓଡ଼ିଶାର ପରମ୍ପରା, ଏ କାଳିଆର ପରମ୍ପରା, ଏ ଜଗନ୍ନାଥଙ୍କ ପରମ୍ପରା। ରଥାରୂଢ଼ ପରମ ବ୍ରହ୍ମ, ପରମ ଦିଅ ଯିଏ, ସିଏ ନିଜେ ଭଗବାନ, ନିଜେ ଭଗବାନ ଲୋକମାନଙ୍କ ସହିତ ସଂସ୍ପର୍ଶକୁ ଆସିବା ପାଇଁ, ଏ ପରିବେଶକୁ ଅନୁଭବ କରିବା ପାଇଁ ସେ ବାହାରକୁ ଆସିଥାନ୍ତି ଆଉ ଲୀଳା କରିବାକୁ ଆସନ୍ତି। ରଥରେ ବସି କଳା ଶାନ୍ତ ଆସୁଛି, ଦେଖରେ କି ସୁନ୍ଦର ମୁହଁ ତାର, ଟାହିଆକୁ ହଲେଇ ହଲେଇ ଆସୁଛି। ସମସ୍ତେ ଭକ୍ତବୃନ୍ଦ ମନେ ମନେ ମାନେ ମଧ୍ୟ କୁହନ୍ତି। ଦେଖନ୍ତୁ ଭକ୍ତବୃନ୍ଦ, ଏଥିମଧ୍ୟରେ ରଥଯାତ୍ରା ଏଠି ସରିଯାଇଛି ବା ଗୁଣ୍ଡିଚା ଯାତ୍ରା ସରିଯାଇଛି। ଭକ୍ତବୃନ୍ଦ ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଥାଏ। ସମସ୍ତ ଓଡ଼ିଆବାସୀଙ୍କର, ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଥାଏ, କାଳିଆ ଠାକୁର କଳା ଦିଅଙ୍କୁ କ'ଣ ଆମେ ଛୁଇଁ ପାରିବା ନା ଛୁଇଁ ପାରିବା ନାହିଁ? କ'ଣ ଛୁଇଁବା ଏକ ଅପରାଧ? ଦେଖନ୍ତୁ ଭକ୍ତବୃନ୍ଦ, ବହୁତ ପ୍ରବଚକ ମାନେ କୁହନ୍ତି, କଳା ଠାକୁର କାଳିଆ ଶାନ୍ତ ଛୁଆଁ ଛୁତ ବାରଣ କରି ରଥାରୂଢ଼ ହୋଇ ବାହାରକୁ ଆସିଥାନ୍ତି। ତାମାନର ଅର୍ଥ ହେଉଛି କି କଳା ଶାନ୍ତଙ୍କ ରଥରୂଢ଼ ଯେତେବେଳେ ହେଇଥାନ୍ତି, ତାଙ୍କୁ ଛୁଇଁ ପାରିବେ। ଏହା ସଠିକ କଥା। ମୁଁ ଆପଣମାନଙ୍କୁ କହିବିନି କି ଏଇଟା ଭୁଲ କଥା। ଦେଖନ୍ତୁ, ଏ ଛୋଟିଆ ମୁଣ୍ଡରେ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ଛୋଟିଆ ଟିକିଏ ଟିକିଏ ଜ୍ଞାନ ଅଛି। ସେଇ ଜ୍ଞାନରେ ମୋତେ ଲାଗୁଛି ଆପଣମାନଙ୍କୁ ଗୋଟିଏ କଥାଟିଏ କହିବି, ଆପଣ ଭୁଲ କଣ୍ଟ୍ରୋଭର୍ସିରେ ନେବେନି। ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିରେ ଯେତେବେଳେ ନବକଳେବର ହେଲା, ଗୋଟିଏ ଜିନିଷ ପରିବର୍ତ୍ତନ ହୁଏ। କ'ଣ? ବ୍ରହ୍ମ। ଜଗନ୍ନାଥ, ପୂର୍ବ ଜଗନ୍ନାଥଙ୍କର ନବକଳେବର ଯେତେବେଳେ ହୁଏ, ପୂର୍ବ ଜଗନ୍ନାଥଙ୍କୁ ସମାଧି ଦିଆଯାଏ। ସମାଧି ପରେ ଯେଉଁ ନୂଆ ଜଗନ୍ନାଥ ତିଆରି ହୁଅନ୍ତି, ଦାରୁ ବ୍ରହ୍ମ ତିଆରି ହୁଅନ୍ତି, ତାଙ୍କ ଦେହରେ ବ୍ରହ୍ମକୁ ଲଗାଯାଏ ବା ବ୍ରହ୍ମଙ୍କୁ ତାଙ୍କ ଦେହରେ ରଖି ରଖା ରଖା ଦିଆଯାଏ। ଦେଖନ୍ତୁ ଭକ୍ତବୃନ୍ଦ, ମୋ ମନରେ ଗୋଟିଏ ଜିନିଷ ଆଇଲା, ସେ ବ୍ରହ୍ମଟି କ'ଣ? ତାପରେ ମୁଁ ବହୁତ ଲୋକଙ୍କୁ ପଚାରିଲି, ବହୁତ ସେବାୟତମାନଙ୍କୁ ମଧ୍ୟ ପଚାରିଲି, ବହୁତ ପଣ୍ଡିତମାନଙ୍କୁ ପଚାରିଲି। ସମସ୍ତଙ୍କର ଉତ୍ତର ଆସିଲା କି ସେ ହେଉଛି ଶାଳଗ୍ରାମ। ଗୋଟିଏ କଥା ଅଛି ଓଡ଼ିଆ ସଂସ୍କୃତି ବା ଜଗନ୍ନାଥ ସଂସ୍କୃତିରେ କି ଶାଳଗ୍ରାମକୁ ଛୁଇଁବା ବାରଣ। ଗୃହସ୍ଥୀ ଜୀବନ ବା ଗୃହସ୍ଥୀ ବସ୍ତ୍ରରେ ଶାଳଗ୍ରାମକୁ ଛୁଇଁବା ବାରଣ। ଆଉ ଝିଅ ପିଲାମାନେ, ବେଶୀ କରି ସ୍ତ୍ରୀ ଲୋକମାନେ ବି ଶାଳଗ୍ରାମକୁ ଛୁଇଁବା ବାରଣ। ସମସ୍ତେ ଏହା ମାନନ୍ତି। ସେଇଭଳି ଭାବରେ କଳା ସାନ୍ତଙ୍କ ଦେହରେ ଶାଳଗ୍ରାମ ଅଛନ୍ତି, ତାଙ୍କୁ ଛୁଇଁବା ବାରଣ। ଆଉ ତାଙ୍କୁ ଛୁଇଁବା ହେଉଛି ପୁରା ମାନେ ବଡ଼ ଅପରାଧ ବୋଲି ମଧ୍ୟ କୁହାଯିବ। ଦେଖନ୍ତୁ, ମୁଁ ହେଉଛି ପରମ ପାପୀ, ଆପଣ ହେଉଛନ୍ତି ପରମ ପବିତ୍ର। ଜଗନ୍ନାଥଙ୍କୁ କହୁଛି ମୁଁ, ଜଗନ୍ନାଥ ଭକ୍ତବୃନ୍ଦ କୁହନ୍ତି, ଆପଣ ହେଉଛନ୍ତି ପରମ ପବିତ୍ର, ମୁଁ ହେଉଛି ବଡ଼ ପରମ ପାପୀ। ଦେଖନ୍ତୁ, ତାଙ୍କ ଦେହରେ ବ୍ରହ୍ମ ଅଛନ୍ତି ବା ଶାଳଗ୍ରାମ ଅଛନ୍ତି। ଆଉ ଗୋଟିଏ କଥା ଆପଣମାନଙ୍କୁ କହୁଛି, ଯେଉଁ ଭକ୍ତମାନେ, ବହୁତ ବହୁତ ପ୍ରବଚକମାନେ କୁହନ୍ତି, ହଁ, ଛୁଆଁ ଛୁତ ବାରଣ କରି କଳା ଶାନ୍ତ ଆସନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ସମସ୍ତଙ୍କୁ ଛୁଇଁବା ପାଇଁ, ଏଇଟା ଠିକ୍ କେଉଁଭଳି ଭାବରେ ଠିକ୍, ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ତାର ଅର୍ଥ ନୁହେଁ କି ଆପଣମାନେ ସ୍ୱୟଂ ଯାଇକି ଜଗନ୍ନାଥକୁ ଛୁଇଁବା। ତାର ଅର୍ଥ ହେଉଛି କଳା ଶାନ୍ତଙ୍କର ଭାବ ସହିତ ଭାବର ମିଳନ। ଆପଣଙ୍କ ଭାବ ସହିତ କଳା ଶାନ୍ତଙ୍କର ଭାବର ଛୁଇଁବାକୁ ହିଁ ଛୁଆଁ ଛୁତ ବାରଣ ବା ଛୁଇଁଆ ହିଁ କୁହାଯାଏ, ଛୁଇଁବା ହିଁ କୁହାଯାଏ। ସେଇ ଛୁଇଁବାଟାକୁ ଆମେମାନେ ଭାବୁଛନ୍ତି ନା ସତକଥା ପ୍ରବଚକମାନେ କହୁଛନ୍ତି ତ କଳା ବ୍ରହ୍ମକୁ ବା କାଳିଆ ଶାନ୍ତକୁ ଛୁଇଁବା। ଦେଖନ୍ତୁ, ତାଙ୍କ ଦେହରେ ବ୍ରହ୍ମ ଅଛନ୍ତି, ସେ ହେଉଛି ପରମ ପବିତ୍ର। କେତେ କେତେ ରତ୍ନ ସିଂହାସନରେ ସେ ବସୁଛନ୍ତି। ଦେଖନ୍ତୁ, ରତ୍ନ ସିଂହାସନରେ କୋଟି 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 ଶାଳଗ୍ରାମ ପୋତା ଯାଇଛନ୍ତି, ଏ ତାହା ଉପରେ ବସୁଛନ୍ତି। ତାଙ୍କୁ ଆମେ ଛୁଇଁବାଟା, ଦେଖନ୍ତୁ, ଭଗବାନ ହେଉଛନ୍ତି ପରମ ପବିତ୍ର, ଆମେ ହେଉଛନ୍ତି ଅଧମ ପାପୀ। କିନ୍ତୁ ତାଙ୍କୁ ଛୁଇଁବାଟା ଏକ ଆମ ପାଖରେ ଅପବିତ୍ର। ଅପବିତ୍ର ଆମେ ହେଉଛନ୍ତି ଅପବିତ୍ର, ସେ ହେଉଛନ୍ତି ପରମ ପବିତ୍ର। ତାଙ୍କୁ ଛୁଇଁବାଟା ଆମ ପ୍ରତି ଅପରାଧ ହେଇଥାଏ। ଆଉ ବହୁତ ଲୋକ କଣ୍ଟ୍ରୋଭର୍ସି କରନ୍ତି, ନା ଛୁଇଁ ପାରିବା ନା ଛୁଇଁ। ଦେଖନ୍ତୁ, ଆପଣମାନଙ୍କୁ ଆମେ ବୁଝେଇ ତ ପାରିବୁନୁ। ଦେଖନ୍ତୁ, ଦେଖନ୍ତୁ, ମାନେ ଗୋଟେ କଥା କୁହନ୍ତି କି ଆମର ଏଥିରେ ମୂର୍ଖଙ୍କ ଆଗରେ କହିବାଟା ହିଁ ଆମମାନଙ୍କର ମୂର୍ଖାମି ହେଇଯିବ। ସେଥିପାଇଁ ଆପଣମାନେ ଦେଖନ୍ତୁ, ପରମ ବ୍ରହ୍ମକୁ ଆପଣ ଛୁଇଁବା ହିଁ ଅପରାଧ। ଯେଉଁମାନେ ଜାଣିଛନ୍ତି ଏଇଟା ପରମ ବ୍ରହ୍ମକୁ ଛୁଇଁବା କଥା ନୁହେଁ, ସେମାନେ କିଛି ମାନେ ମୁଣ୍ଡରେ ଆସିବନି କି ନା କାଳିଆ ସାଆନ୍ତଙ୍କୁ ଛୁଇଁବା ଭାବରେ ଛୁଇଁ ପାରିବେ ଆପଣ। କାଳିଆଙ୍କର ଭାବ ସହିତ ଆପଣଙ୍କ ଭାବ ମିଳିଯିବ, ଯେଉଁଦିନ ମିଳିଯିବ ନା, ସେଇଦିନ ହିଁ ଆପଣ ବ୍ରହ୍ମାଣ୍ଡରେ ପରିଚିତ ହେବେ। ଦେଖନ୍ତୁ, ଦାସିଆ ବାହୁଡ଼ି ଭକ୍ତ ସାଲବେଗ, ସିଏ କ'ଣ ଜଗନ୍ନାଥକୁ ଛୁଇଁଥିଲେ? କିନ୍ତୁ ତାଙ୍କର ଭାବ ସହିତ କାଳିଆ ସାଆନ୍ତଙ୍କର ଭାବ ମିଳନ ହେଇଥିଲା। ସେଇଆକୁ ଛୁଇଁବା କୁହାଯାଏ। ସେଥିପାଇଁ ସେ ଆଜି ଏଇ ଦୁନିଆରେ ପୂଜନୀୟ ହେଇଛନ୍ତି। ସଦାସର୍ବଦା ଭଗବାନଙ୍କ ସ୍ତୁତି କରନ୍ତୁ, କାଳିଆ ସାଆନ୍ତଙ୍କ ସ୍ତୁତି କରନ୍ତୁ, କିନ୍ତୁ ଛୁଇଁବାର ଆଶା ରଖନ୍ତୁ ନାହିଁ। କାହିଁକି ସେ ହେଉଛନ୍ତି ପରମ ବ୍ରହ୍ମ। ଦେଖନ୍ତୁ, ତାଙ୍କର କେତେ ନୀତିକାନ୍ତି ଅଛି, କେତେ ସେବାୟତ ଅଛନ୍ତି, କେତେ ସେବା କରୁଛନ୍ତି ତାଙ୍କୁ, ହଜାର ହଜାର ସେବାୟତ ସେବା କରୁଛନ୍ତି। ଆମେ ତାଙ୍କୁ ଛୁଇଁ ପାରିବା? ଦେଖନ୍ତୁ, ଆମେ ହେଉଛନ୍ତି ଅଧମ ପାପୀ, ଆମେ ହେଉଛନ୍ତି ଅପବିତ୍ର, ସେ ହେଉଛନ୍ତି ପରମ ପବିତ୍ର। ତାଙ୍କୁ ଛୁଇଁବାର ଆଶଙ୍କା ମଧ୍ୟ ମନରେ ଆସିବା କଥା ନୁହେଁ। ତାଙ୍କୁ ଛୁଇଁବା ବା ତାଙ୍କ ଦେହକୁ ଆଲିଙ୍ଗନ କରିବା ଆମ ପ୍ରତି ନିତ୍ୟାନ୍ତ ଅପରାଧ ସଦୃଶ୍ୟ। ଆଉ ଭକ୍ତବୃନ୍ଦ, କେବେ ୟା ମନରେ ବି ଆଣିବେନି। କାଳିଆ ସାଆନ୍ତକୁ ଛୁଇଁବାର କଥାଟି ଆପଣ ମନରେ କେବେ ଆଣିବେନି। ଦେଖନ୍ତୁ, କଳା ସାଆନ୍ତ କେତେ ମଉଡ଼ମଣି। ସେ ମଉଡ଼ମଣି କଳା ସାଆନ୍ତ ମଧ୍ୟ କୁହନ୍ତି ତାକୁ। ସେ କାଳିଆ ଠାକୁର ସେ, ତାଙ୍କୁ ଆମେ କ'ଣ ଛୁଇଁବା? ସେ କେତେ ବଡ଼ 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 ଠାକୁର, ମାନେ ବ୍ରହ୍ମ ସିଏ, ସ୍ୱୟଂ ଭଗବାନ ସିଏ, ତାଙ୍କୁ ଆମେ କ'ଣ ଛୁଇଁବା? ଭକ୍ତବୃନ୍ଦ, ଏହା ହିଁ କଥା। ତାଙ୍କୁ ଛୁଇଁବା ବାରଣ, କାହିଁକିନା ସେ ଶାଳଗ୍ରାମ, ତାଙ୍କ ସେ ଶାଳଗ୍ରାମ ଅଛନ୍ତି, ତାଙ୍କୁ ଛୁଇଁବା ଏକ ନିନ୍ଦନୀୟ ଅପରାଧ। ଜୟ ଜଗନ୍ନାଥ। ରହୁଛି। ଯଦି ଯଦି କିଛି ବି ମୋର ଭୁଲ ହେଇଥାଏ, ମୋତେ କ୍ଷମା କରିଦେବେ।